ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ମହାମୁନି ଚାଣକ୍ୟର ଗୋଟେ ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିବା। ତାହା ହେଉଛି, "ଅତି ଦର୍ପେ ହତ ଲଙ୍କା, ଅତି ମାନେ ପ୍ରକରବା, ଅତି ଦାନେ ବଳିବଧ, ଅତି ସର୍ବତ୍ର କରେ।" ଆମେ ପ୍ରଥମେ ରାବଣଙ୍କ ବିଷୟ ଆଲୋଚନା କରିବା। ରାବଣ ତ୍ରିପୁର ବିଜୟୀ, ତିନି ପୁର ଜୟଲାଭ ଆଉ ନିଜ ବର ପାଇକରି ଶିବଙ୍କୁ ମଧ୍ୟ ବରପ୍ରାପ୍ତ ହେଇଥିଲା। ସେ ବର ପାଇକରି କାହାକୁ ମାନିଲାନି। ଦେବତାମାନଙ୍କୁ ଆଣିକିରି ନିଜ ଗୋତି ଖଟେଇଲା, ନିଜ ସେବାରେ ନିୟୋଜିତ କଲା। ସମସ୍ତ ଧନ ସମ୍ପତ୍ତି ଆଣିକି ନିଜ ନିଜ ରାଜ୍ୟରେ ବୋହିକି ସୁବର୍ଣ୍ଣ ଲଙ୍କାରେ ପରିଣତ କଲା। ଶେଷରେ ଏତେ ଉଦ୍ଧତ ହେଇଗଲା, ଏତେ ଗର୍ବ କଲା ଯେ ଭଗବାନଙ୍କର ଅବତାର ଯେ ଶ୍ରୀରାମଚନ୍ଦ୍ର, ମହାବିଷ୍ଣୁଙ୍କ ଅବତାର, ତାଙ୍କର ସହଧର୍ମ ସୀତା ଦେବୀକୁ ମଧ୍ୟ ଚୋରେଇ ଆଣିକି ଆଣିବା ଫଳରେ ତାର ବିନାଶ ହେଲା। ଭଗବାନ କ'ଣ କଲେ? ବାନର ଆଉ ଭଲ୍ଲୁକ ରାମଚନ୍ଦ୍ର ହେଲା ବାଣରେ ସେ ନିପାତ ହେଲା, ସ୍ୱର୍ଣ୍ଣପୁରୀ ଧ୍ୱଂସ କରି। ସେହିପରି ଆମେ ପଳେଇବା ଆମର କୌରବଙ୍କ ବିଷୟ ଆଲୋଚନା କରିବା। ଅତି ମାନିତ୍ୟ କୌରବ। କୌରବଙ୍କର ବଡ଼ ଭାଇ ହେଲେ ମହାମୁନି ଦୁର୍ଯ୍ୟୋଧନ। ତାଙ୍କ କନ୍ଧରେ ସର୍ବଦା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ସେ କ'ଣ କଲେ? କୌରବମାନେ ପାଣ୍ଡବମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କଲେ। ହେଲା, ଯଦ୍ୱାରା କି କୌରବ ପାଣ୍ଡବ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ ହେଲା। ସେ ଯୁଦ୍ଧରେ କୌରବମାନେ ନିପାତ ହେଲେ, ସେ ମଧ୍ୟ ନିପାତ ହେଲା, ତାଙ୍କର ଧ୍ୱଂସ ପାଇଗଲେ। ତାପରେ ଆମେ ପଢ଼ିବା, ଅତି ଦାନେ ବଳିବ ବଳିରାଜ ମହାରାଜ ବିରୋଚନଙ୍କ ପୁଅ ପ୍ରହ୍ଲାଦଙ୍କ ନାତି, ବିଷ୍ଣୁଙ୍କ ଅଂଶର ଅବତାର ହେଲେ ସେ ମଧ୍ୟ ଅତି ଦାନ କରିକି ନିଜ ମନରେ ଗର୍ବ କରୁଥିଲେ। ଯିଏ ଆସିଲା ତାଙ୍କ ପାଖକୁ, ସମସ୍ତେ ସେ ଦାନ ଦେଉଥିଲେ। ପାତ୍ର ଅପାତ୍ର ସେ ଚିନ୍ତା କଲେ। ଭଗବାନ ତାର ଦାନ ପରୀକ୍ଷା କରିବା ପାଇଁ ବାମନ ଅବତାରରେ ଆସି ପହଞ୍ଚିଲେ। ବାମନ ଅବତାରରେ ବଳି ସେ କହିଲେ, ଆଗ ଶଙ୍ଖରେ ପାଣି ପକେଇ ଆଗ ଶପଥ କର। ଶପଥ କଲା ପରେ ମୁଁ ଦାନ ନେବି ନା କ'ଣ ନେବ ଦେବେ, ଦାନ ନେବେ। ସେସବୁ ଭଗବାନ କହିଲେ, ମୁଁ ତିନି ପାଦ ଭୂମି ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ। ପ୍ରଥମ ପାଦରେ ଯେତେବେଳେ ହଉ, ବଳି ତଥାସ୍ତୁ କହିଲେ, ହଉ ଦିଆଯାଉ। ପ୍ରଥମ ପାଦରେ ସାରା ପୃଥିବୀଟାକୁ ନେଇଗଲେ, ଦ୍ୱିତୀୟ ପାଦରେ ସାରା ଆକାଶକୁ ନେଲେ, ତୃତୀୟ ପାଦରେ ହେଲା, ତୃତୀୟ ପାଦରେ ଆଉ ଭୂମି ନଥିଲା। ସେ ବଳି ନିଜ ମସ୍ତକ ଦେଖେଇଦେଲେ। ସେଇ ମସ୍ତକ ତାଙ୍କ ମୁଣ୍ଡରେ ରଖି ପାତାଳଗାମୀ ହେଲେ। ଅତି ଦାନ କଳି ବଳି ମଧ୍ୟ ନିପାତ ହେଇଥିଲା। ତେଣୁ ଅତି ଜିନିଷଟା ସବୁବେଳେ ଗର୍ହିତ। ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଆମେ ଅତି ଜିନିଷ, ଅତି ଭଲ ପାଇବା, ଅତି ଜିନିଷ କରିବା, ସେଟାକୁ ଆମକୁ ଭଲ ନୁହେଁ, ଶୁଭଙ୍କର ନୁହେଁ। ପିଲାମାନଙ୍କୁ ଭଲ ପାଅ, କିନ୍ତୁ ଅତି ସ୍ନେହ କର, ସ୍ନେହ କର, ଅନ୍ତରେ ସ୍ନେହ ରଖିଥାଅ। ହେଲା, ଯେଉଁଟାକି ଖରାପ ଆଡ଼ିକୁ ଗତି ନ କରୁ। ଭଲ, ଯେତେ ଭଲ ଚିନ୍ତା, ଭଲ ଭାବିଲେ, ଭଲ କାମ କଲେ ସବୁ ସଂସାର ଭଲ। ଗର୍ବ କରେନି, ନିରଳସ ଜୀବନ ଯାପନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ କରି ଆମ ଜୀବନ ସୁଖମୟ ହେଉ, ସେ ଚିନ୍ତା କରିବା। ଆଉ ମୁଁ ଏତିକି କିଛି କହୁନି। ସମସ୍ତଙ୍କୁ ଧନ୍ୟବାଦ।